ଆଜି ଆପଣ ଏଇଠି ଦେଖିଥିବେ, ଆପଣ ଦର୍ଶକମାନଙ୍କୁ ଦେଖାଇବା ଉଚିତ ଯେ ଏଠି ଘାଇ ହୋଇଯାଇଛି, ସେ କଲଭର୍ଟଟା ଭାସି ହୋଇଯାଇଛି, ଯାହା ଯୋଗୁଁ ଏ ରାସ୍ତା ଯେଉଁଥିରେ କନଭେନ୍ସ ହୁଏ ସେଇଟା ଭାଙ୍ଗି ଯାଇଛି ଏବଂ ଅସୁବିଧା ଗ୍ରସ୍ତରେ ଅଛନ୍ତି ଏଠି ଗାଁବାଲାମାନେ। ଆମେ ଆଜି ବିଭିନ୍ନ ଜାଗାରେ କେନ୍ଦ୍ରାପଡ଼ାରେ ଯେଉଁ ବୁଲୁଛୁ, ରାଜନଗର ଏରିଆରେ, ଆଳିକନିକା ଏରିଆରେ, ଆମେ ସେଇଟା ଦେଖୁଛୁ ଯେ ଯଦିଓ ଏଇଥରକ ବାତ୍ୟାଟା ଏଇଠି ମୂଳ ଭାବରେ ବାଜିନି, ଉତ୍ତର ଓଡ଼ିଶାରେ ବାଜିଛି, ୱେଷ୍ଟ ବେଙ୍ଗଲରେ ବାଜିଛି, ତଥାପି ଏଇଠି ବି ଯେତେ ବେଗରେ ପବନ ହୋଇଥିଲା ଏ ପ୍ରକାର ସବୁ ଡ୍ୟାମେଜ୍ ହୋଇଛି ଆମେ ଦେଖୁଛୁ। ବିଭିନ୍ନ ଜାଗାରେ ଲୋକଙ୍କ ଘର ଭାଙ୍ଗି ଯାଇଛି, କେଉଁଠି ଏଭଳି ରାସ୍ତା ଭାସି ଯାଇଛି। ଏହିସବୁ ଡ୍ୟାମେଜ୍ ପାଇଁ ଯେଉଁ ପ୍ରସ୍ତୁତି ଥିଲା, କେନ୍ଦ୍ର ସରକାର ବୈଠକ ନେଇଥିଲେ, ରାଜ୍ୟ ସରକାର ସହିତ ସବୁ ପ୍ରସ୍ତୁତି କରିଥିଲେ, ଏଇଠି ଆମର ଦଳ ତରଫରୁ ସମସ୍ତେ କାର୍ଯ୍ୟକର୍ତ୍ତା ଭାଇମାନେ, ପଦାଧିକାରୀମାନେ, ଭଉଣୀମାନେ ମିଶିକି ସବୁ ରିଲିଫ୍ ପାଇଁ ଆମେ ଯାହା ସବୁ ଆରେଞ୍ଜମେଣ୍ଟ କରିଥିଲୁ, ଆଜି ବଣ୍ଟା ହୋଇଛି ରିଲିଫ୍। ଗୋଟେ ଡିମାଣ୍ଡ କିନ୍ତୁ ସବୁଠି ବାର ବାର ଆସୁଛି ଯେ ସରକାର ତରଫରୁ 7 ଦିନ ପାଇଁ ଯେଉଁମାନେ ଡିସପ୍ଲେସ୍ ହୋଇଛନ୍ତି ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ଯୋଗାଡ଼ କରାଯାଉଛି, କିନ୍ତୁ ଯେଉଁଠି ଘର ଡ୍ୟାମେଜ୍ ହୋଇଛି ତାକୁ ସେମାନେ ଆସେସ୍ କରିକି କିଛି ସାହାଯ୍ୟ କଲାବେଳକୁ ବହୁତ ସମୟ ଲାଗିଯିବ, ତେଣୁକରି ଇମିଡ଼ିଏଟ୍ଲି ତାଙ୍କୁ କିଛି ପାଲ କିମ୍ବା ଅନ୍ୟ କିଛି ମ୍ୟାନେଜ୍ କରିବା ପାଇଁ ସିଚୁଏସନ୍ଟା କରାଯାଉ, ଆଉ ଯେଉଁମାନଙ୍କର ଘର ଡ୍ୟାମେଜ୍ ହୋଇଛି ତାଙ୍କ ପାଇଁ ସୁଇଟେବଲ୍ ଆମାଉଣ୍ଟର କମ୍ପେନ୍ସେସନ୍ ଦିଆଯାଉ, ଏଗୁଡ଼ା ଜଲ୍ଦି କରାଯାଉ।